68 ପର୍ଯ୍ୟାୟରେ ହୋଇଥିଲା ପ୍ରଥମ ନିର୍ବାଚନ। ଭୋଟର ପିଛା ଖର୍ଚ୍ଚ ହୋଇଥିଲା 60 ପଇସା। 4 ମାସ ଧରି ଚାଲିଥିଲା ପ୍ରଥମ ସାଧାରଣ ନିର୍ବାଚନ। ২০২৪ ନିର୍ବାଚନ ପାଇଁ ସରଗରମ ରହିଛି ରାଜନୀତି। ବିଜୟ ଲକ୍ଷ୍ୟରେ ପ୍ରସ୍ତୁତ ହେଉଛନ୍ତି ଶାସକ ଦଳ ଓ ବିରୋଧୀ। ଟିକେଟ୍ ମିଳିଥିବା ପ୍ରାର୍ଥୀ ପ୍ରଚାର ସଜବାଜରେ ଲାଗିଥିବା ବେଳେ ଟିକେଟ୍ ଅପେକ୍ଷାରେ ରହିଛନ୍ତି ଆଶାୟୀ। ତେବେ ସାରା ଭାରତରେ 7ଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନ ଦିନେ 68ଟି ପର୍ଯ୍ୟାୟରେ ଶେଷ ହୋଇଥିଲା। ଭାରତୀୟ ଗଣତନ୍ତ୍ରରେ 25 ଅକ୍ଟୋବରର ତାରିଖଟି ବେଶ୍ ମହତ୍ତ୍ୱ ରଖେ। ଏହି ଦିନ 1951 ମସିହାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେତେବେଳେ ହିମାଚଳ ପ୍ରଦେଶର ଚିନିରେ ପ୍ରଥମ ଭୋଟ୍ ଦିଆଯାଇଥିଲା। 25 ଅକ୍ଟୋବର 1951 ରୁ 21 ଫେବୃଆରୀ 1952 ପର୍ଯ୍ୟନ୍ତ ପ୍ରାୟ 4 ମାସ ଧରି ଚାଲିଥିଲା ସେହି ନିର୍ବାଚନ ପ୍ରକ୍ରିୟା। ଭାରତକୁ ସମଗ୍ର ବିଶ୍ୱରେ ଏହି ପ୍ରକ୍ରିୟା ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ପ୍ରଥମ ଲୋକସଭା ନିର୍ବାଚନରେ ପ୍ରତ୍ୟେକ ଭୋଟରଙ୍କ ପିଛା ଖର୍ଚ୍ଚ ମାତ୍ର 60 ପଇସା ଥିଲା, ଯାହା 2019 ନିର୍ବାଚନରେ ପ୍ରାୟ 72 ଟଙ୍କାକୁ ବୃଦ୍ଧି ପାଇଥିଲା। ସମସ୍ତେ ଜାଣନ୍ତି ଯେ 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନତା ଲାଭ କରିଥିଲା। 26 ଜାନୁଆରୀ 1950ରେ ଭାରତ ଏକ ଗଣତନ୍ତ୍ର ହେଲା, କିନ୍ତୁ 1951 ରୁ 1952ରେ ପ୍ରଥମ ସାଧାରଣ ନିର୍ବାଚନ କିପରି ହୋଇଥିଲା ଏବଂ ଭୋଟ୍ କିପରି ହେଲା ତାହା ଖୁବ୍ କମ୍ ଲୋକେ ଜାଣିଥିବେ। ପ୍ରଥମ ନିର୍ବାଚନରେ ଲୋକସଭାର 497ଟି ଆସନ ଏବଂ ରାଜ୍ୟ ବିଧାନସଭାଗୁଡ଼ିକର 3,283ଟି ଆସନ ପାଇଁ 17,32,12,343 ପଞ୍ଜୀକୃତ ଭୋଟର ଥିଲେ। ମୋଟ 68ଟି ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମ ହେତୁ କଂଗ୍ରେସର ନାମ ସାଧାରଣ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇଥିଲା। ଏହି କାରଣରୁ 364ଟି ଆସନ ଜିତି କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଛି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ 16ଟି ସିଟ୍ ଜିତି ଦ୍ୱିତୀୟ ବୃହତ୍ତମ ଦଳର ପରିଚୟ ପାଇଥିଲା। ସେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏରୁ ଅଧିକ ସିଟ୍ ରହିଥିଲା, ତେଣୁ 499ଟି ଆସନ ପାଇଁ କେବଳ 401 ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ସିଷ୍ଟମ 1960ରେ ସମାପ୍ତ ହେଲା। ସେଠାରେ 314ଟି ଆସନ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ଥିଲା। 86ଟି ନିର୍ବାଚନ ମଣ୍ଡଳୀରେ 2ଟି ସିଟ୍ ଏବଂ ଗୋଟିଏ ଅଞ୍ଚଳରେ 3ଟି ସିଟ୍ ଥିଲା। ପ୍ରଥମ ନିର୍ବାଚନରେ 10.59 କୋଟି ଲୋକ ସେମାନଙ୍କର ନେତା ଚୟନ କରି ଇତିହାସ ସୃଷ୍ଟି କରିଥିଲେ। ଏହି 10.59 କୋଟି ମଧ୍ୟରୁ ପ୍ରାୟ 85% ଅଶିକ୍ଷିତ ଥିଲେ। ଅଶିକ୍ଷିତ ଭୋଟରଙ୍କୁ ଧ୍ୟାନରେ ରଖି ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ସଂକେତ ବ୍ୟବସ୍ଥା କରାଯାଇଥିଲା। ସେହି ସମୟରେ ପ୍ରତ୍ୟେକ ଦଳ ପାଇଁ ଅଲଗା ବ୍ୟାଲଟ ବକ୍ସ ଥିଲା, ଯେଉଁଥିରେ ସେମାନଙ୍କ ଉପରେ ନିର୍ବାଚନ ସଂକେତ ଥିଲା। 2.12 କୋଟି ଲୁହା ବାସ୍କ ତିଆରି କରାଯାଇଥିଲା ଏବଂ 62 କୋଟି ବ୍ୟାଲଟ ପେପର ମୁଦ୍ରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।